ଏବଂ ବିଶେଷ କରି ଆମେ ଜାଣିଛନ୍ତି ଯାହା ବି ଆମେ ଖାଦ୍ୟ ଖାଉଛୁ ତା ସହିତ ସଫିସିଏଣ୍ଟ ପାଣି ପିଇବା ଦରକାର ବଡିକୁ ଏମିତି କେତେ ସମୟ ରେଷ୍ଟ ନେବା ଦରକାର ଏବଂ କେତେ ପାଣି ମିନିମମ୍ ଜଣଙ୍କୁ ପିଇବାର ଆବଶ୍ୟକତା ରହିଛି ପୁରା ହୋଲ୍ ଡେରେ ଦେଖନ୍ତୁ 100 ଭାଗରୁ ଯଦି ମୁଁ ଦେଖିବି 80% ଲୋକ ପାଣି ପିଅନ୍ତିନି ପାଣି ପିଇବା ଆମେ କେତେବେଳେ ପାଣି ଆମକୁ ଦରକାର ପଡ଼ିଥାଏ ଯେତେବେଳେ ଆମେ ଖାଦ୍ୟ ଖାଇଥାଉ ଏଇଟା ଆପଣଙ୍କୁ ପଚାରିଲେ ବି ଆପଣ ଏଗ୍ରି କରିବେ ମୋତେ ପଚାରିଲେ ବି ମୁଁ ଏଗ୍ରି କରିବି ଯେ ମୁଁ ପାଣି ପିଉନି କାରଣ ଯେତେବେଳେ ମୁଁ ଖାଇବା ଖାଉଛି ସେତେବେଳେ ମୁଁ ପାଣି ପିଇ ଦେଉଛି ତ ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଦେବା ପାଇଁ ଚାହିଁବି ସପୋଜ୍ ଯେମିତି ଆମେ ରୋଷେଇ କରୁଛେ ଯେଉଁ ସମୟରେ ଯେଉଁ ଜିନିଷଟା ପକାଇବା ଦରକାର ଆମେ ଯଦି ସେତେବେଳେ ନ ପକେଇ ସପୋଜ୍ ଫାଷ୍ଟରୁ ଆମେ ତେଲ ପକାଇଦେବା ମସଲାଟା ପୁରା ଲାଷ୍ଟରେ ପକାଇବା ତାହେଲେ ସେ ତରକାରୀଟା ଭଲ ହେବନି ସେମିତି ଆମ ଶରୀରକୁ ବି ଖାଇବା ଦେବା ସହିତ ଗୋଟେ ଡାଇଜେସନ୍ ଠିକ୍ ଭାବରେ ହେବା ପାଇଁ ପାଣି ଦରକାର ତ ପାଣିଟା ଆପଣ ଯଦି ଦେଉନାହାନ୍ତି ଲେଟ୍ରେ ପିଉଛନ୍ତି ଶରୀରକୁ ହାଇଡ୍ରେଟେଡ୍ ରଖୁନାହାନ୍ତି ତାହେଲେ ମଧ୍ୟ ଆପଣ ବହୁତ ରୋଗରେ ଆକ୍ରାନ୍ତ ହେବେ ବହୁତ ଶରୀରରେ ସମସ୍ୟା ଦେଖାଯିବ ତ ପାଣି ମଧ୍ୟ ଆପଣଙ୍କ ଶରୀରରେ ଆମ ଦୈନନ୍ଦିନ ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ତ ସେଥିପାଇଁ 2ଟା ସିମ୍ପଲ୍ ଟିପ୍ସ ମୁଁ କହିବି ଯେଉଁମାନେ ଅଫିସରେ ବସିକି କାମ କରୁଛନ୍ତି ସେମାନେ ନିଜ ସମ୍ମୁଖରେ ସବୁବେଳେ ପାଣି ବୋତଲ ରଖିପାରିବେ ଅଦରୱାଇଜ୍ ଫୋନ୍ରେ ଆପଣ ଆଲାର୍ମ ସେଟ୍ କରିପାରିବେ ଯେ ମୋତେ ପାଣି ପ୍ରତି ଘଣ୍ଟାରେ ମୋତେ 200 ml ଗୋଟେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ମୋତେ ପିଇବାର ଅଛି ତ ଏଇ ହିସାବରେ ଆପଣ ପାଣି ପିଇପାରିବେ ନିଶ୍ଚୟ ବହୁତ ଭଲ କଥା ଟିକେ କହିଲେ ଯେଉଁମାନେ ବିଶେଷ କରି ଅଫିସରେ କାମ କରୁଛନ୍ତି ସେମାନେ ନିଜ ମୋବାଇଲରେ ଆଲାର୍ମ ରଖିଦିଅନ୍ତୁ ତାକି ଆପଣ ଜାଣିପାରିବେ ଯେ କେଉଁ ସମୟରେ ଆପଣଙ୍କୁ ପାଣି ପିଇବାର ଆବଶ୍ୟକତା ରହିଛି